ପ୍ରକୃତରେ ସେ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ହେଲେ ନିଶା ହେଉଛି ସେବା। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀ ଛାୟାପତି। ନା ଯେମିତି କାମ ମଧ୍ୟ ଠିକ୍ ସେହିପରି। କରୋନା ଭଳି ମହାମାରୀ ସମୟରେ ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି ସହାୟତାର ହାତ, ଛାଇ ଭଳି ମାଡ଼ିଯାଇ କରୁଛନ୍ତି ସାହାଯ୍ୟ। ଦିନ ହେଉ କିମ୍ବା ରାତି ହେଉ, ତାଙ୍କୁ କୌଣସି ବାଧା ଅଟକେଇ ପାରିନି। ଚାକିରି କ୍ଷେତ୍ରରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଅନ୍ୟ ସମୟରେ ସେ ସ୍ୱଇଚ୍ଛାରେ ଆହୁରି ଅନେକ ଜନହିତକର କାମ କରୁଛନ୍ତି। ଏନେଇ ସମଗ୍ର ଅଞ୍ଚଳରେ ସେ ଚର୍ଚ୍ଚାର ପରିସରଭୁକ୍ତ ମଧ୍ୟ ହୋଇଛନ୍ତି। କେତେବେଳେ କରୋନା ମୁକାବିଲା କରିବା ପାଇଁ ସେ ଲୋକଙ୍କ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ତ ଆଉ କେତେବେଳେ ନିଜକୁ ଗୋସେବାରେ ନ୍ୟସ୍ତ କରିଥାନ୍ତି। ନିଜ କର୍ତ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ସେ ଗୋରୁ ଗାଈଙ୍କ ପାଇଁ ଶ୍ରଦ୍ଧାରେ ପନିପରିବା ବଜାରରୁ ନେଇ ଆସନ୍ତି, ଆଉ ଛାୟା ବାବୁଙ୍କୁ ଦେଖିବା ମାତ୍ରେ ଗୋରୁ ଗାଈମାନେ ମଧ୍ୟ ତାଙ୍କ ସ୍କୁଟି ନିକଟକୁ ଧାଇଁ ଯାଆନ୍ତି। କରୋନା ମହାମାରୀ ସମୟରେ ଦେଶରେ ଯେତେବେଳେ ତାଲାବନ୍ଦ ହୋଇଥିଲା, ସେ ସମୟରେ ପଶୁପକ୍ଷୀମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଉଥିଲେ, ଆଉ ସେମାନଙ୍କ ଦୁଃଖ ଦେଖି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ ଛାୟା ବାବୁ। ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆମେ ମଣିଷମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ, କିନ୍ତୁ ଜୀବଜନ୍ତୁମାନଙ୍କୁ କେହି ବି ସାହାଯ୍ୟ କରିପାରୁନାହୁଁ, ଯେହେତୁ ସେମାନେ ନିରୀହ ଭାବରେ ବାହାରେ ବୁଲୁଛନ୍ତି। ଆଜିକାଲି ସଟ୍ଡାଉନ୍ ହେଲା ପରେ ସବୁ ଦୋକାନ ପତ୍ର ସବୁ ବନ୍ଦ ହୋଇଯାଇଛି, ତେଣୁ ସେମାନେ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି। ମୁଁ ଦିନେ ଦେଖିଲି ଘରକୁ ଗଲାବେଳେ ଏଇ ଗାଈଯାକ ବହୁତ ଭୋକରେ ଏରେ ତେଡ଼େ ସବୁ ବୁଲୁଥିଲେ, ମୋତେ ଭାରି ଦୁଃଖ ଲାଗିଲା। ତେଣୁ ମୁଁ କ'ଣ କରେ, ମୁଁ ଯେଉଁ ସକାଳେ ପ୍ରଥମ କରି ସେଇମାନଙ୍କ ପାଇଁ ହିଁ ପ୍ରଥମେ ମୁଁ ବଜାର କରେ, ଭେଜିଟେବୁଲ କିଣେ, କିଣିଲା ପରେ ଆମ ପାଇଁ ମୁଁ କିଣେ, ସେଇମାନଙ୍କ ପାଇଁ ଦେଲା ପରେ ଯାହା ବି ବଳକା ବଳକି ହୁଏ ଆମେ ସେସବୁ ଘରେ ପନିପରିବା ଆମେ ରାନ୍ଧୁ। ମୁଖ୍ୟତଃ ହେଉଛି ମୁଁ ଯେତେବେଳେ କାର୍ଯ୍ୟକ୍ରମ କରିସାରିଲା ପରେ ଦୁଇଟା ହଉ ତିନିଟା ହଉ ଯେତେଟା ହଉ ମୁଁ ଘରକୁ ଯିବି, ପ୍ରଥମେ ଯିବା ସାଙ୍ଗେ ସାଙ୍ଗେ ହାତ ଗୋଡ଼ ସାନିଟାଇଜ୍ କରିକି ସେ ଗାଈମାନଙ୍କୁ ଖାଇବା ପାଇଁ ଭେଜିଟେବୁଲ ସମସ୍ତଙ୍କୁ ଦିଏ। ପ୍ରତି ଗାଁରେ ବୁଲି ବୁଲି ପାଞ୍ଚଟା ଛଅଟା ସାତଟା ଗାଈ, ଯେତେଟା ଗାଈ ମୋ ଆଖି ଆଗରେ ଦୁଶିବେ ସେମାନଙ୍କୁ ଟିକେ ଟିକେ କରି ସମସ୍ତଙ୍କୁ ଖାଇକି ଖାଇବା ପାଇଁ ଦିଏ। ତାପରେ ମୁଁ ଘରକୁ ଆସି ଗାଧା ପାଧା କରିକି ମୁଁ ଖାଦ୍ୟ ଖାଏ। ସେହିଦିନଠାରୁ ସେ ପାଲଟିଗଲେ ସେହି ଅବଧ ପଶୁପକ୍ଷୀମାନଙ୍କ ପାଇଁ ସାହାରା। କରୋନା ମୁକାବିଲା ସମୟରେ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା ହିସାବରେ ସେ ସମଗ୍ର ଗୁଣୁପୁର ଅଞ୍ଚଳରେ ବେଶ ଚର୍ଚ୍ଚିତ ଚେହେରା। ତାଙ୍କ କର୍ତ୍ତବ୍ୟ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।